ଅଷ୍ଟମୀ ଅଷ୍ଟମୀ ଆଉ ମାମା ମୋ ପାଇଁ ଆଣିଛି ପିଠା ଆଉ କଣ ଆଳୁଦମ। ଯଦି ମୋ ସ୍ୟାଡ୍ ଭଲ ଲାଗୁଛି ତାହେଲେ କମେଣ୍ଟ କରି କୁହ। ଟିକେ ଚାଖୁଛି କେମିତି ଲାଗୁଛି ଇଟିଲି ତରକାରୀ, ଇଟିଲି ଆଉ ଆଳୁଦମ। बहुत टेस्टी लाଗୁଛି ସାଙ୍ଗମାନେ। ତମେ ବି ଟିକେ ଖାଇକି ଦେଖିବ ତମ ଘରେ। ଯଦି ଭଲ ଲାଗିଲା ଆମ ଭିଡ଼ିଓ ତାହେଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବା, ସବସ୍କ୍ରାଇବ୍